शेट्टी रखो किसी भाई तक मिलला कि अभी करियन हां मिलिछ खाइबो आई नहीं ठीक है दादी के खाइते दो मुझे आई खाइबो ना खाइ पी के बाबू ये हमारा छोटो बड़ो भाई देखो पूरा नहीं आउ कहीं नहीं कह आउ टिके ଆଉ କେହି ନାହାନ୍ତି ଏଠି ବାହାଘର ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି? ବାହାଘର ସବୁ ମ୍ୟାନେଜେବୁଲ୍ ସବୁ କିଛି ଠିକ୍ ଅଛି। ବର୍ତ୍ତମାନ ଲାଷ୍ଟ ଟେବୁଲ୍ ହେଉଛି ଆମେ 3 ଜଣ ଅଛୁ। ଗୋଟେ ହେଉଛି 2 ଜଣ ଉଠି ସାରିଲେଣି। ଫାଣ୍ଟାଷ୍ଟିକ୍ ଭୋଜି ବର୍ତ୍ତମାନ ସାନ ବାପା ଆଉ ଯିଏକି ଅଙ୍କଲ ହେବେ ଇଏ ବି ଜଣେ ହେଉଛି ଇଆଡ଼ୁ ଭାଇ ଇଆଡ଼ୁ ଅଙ୍କଲ ବି ଭାଇ ବି ମିଶାମିଶି ଫେଣ୍ଟା ଫୁଣ୍ଟା ମିକ୍ସଚରଟା ମିକ୍ସ ଭେଜଟା ହେଲା ଆଉ ଏଇଆ ଭୋଜି ଚାଲିଛି ଭଉଣୀ ବାହାଘର ମଜାମସ୍ତି ଚାଲିଛି ଆଉ ୟା ପରେ ଡ୍ୟାନ୍ସ ଆଉ କିଛି ବି ହେବ ବରଯାତ୍ରୀ ଆସିଲେ ଡ୍ୟାନ୍ସ କରିବୁ ଆମେ ଏବେ ଏଇନା ପେଣ୍ଡାଲ ମାନେ ଷ୍ଟାର୍ଟ ହେଇଯିବ ଗୋଟେ କଥା ଦର୍ଶକ ମାନେ ଦେଖନ୍ତୁ ଭାଇ ଆମର ପୁରା ପୁରା ମାନେ କ'ଣ ଜୋସ୍ରେ ଅଛନ୍ତି ପୁରା ବର୍ତ୍ତମାନ ଜୋସ୍ ଉଇଥ୍ ମାନେ ବିନ୍ଦାସ ପୁରା ବିନ୍ଦାସ ଟୋକା ସିଏ ମସ୍ତ ଟୋକା ବିନ୍ଦାସ ଟୋକା ଖାଲି ଏଇଟା ପାପଡ଼ଟା ଅଛି ଆଉ କିଛି ଦେଖନ୍ତୁ ଖାଇକି ପୁରା ମାନେ ଖୋଲି ସଫା କରିଦେଇଛନ୍ତି ପୁରା ମାନେ ଯେମିତି ଖିଆ ହେଉଛି ଦେହ ବି ସେମିତି କରାହେଇଛି ଦେହ ବି ସେମିତି ଦେଖନ୍ତୁ ଟିକେ ଦୂରରୁ ଜୁମ୍ କରିଦେଉଛି ଏ ଦେଖନ୍ତୁ ଆମର ଭାଇ ତୁମର ଭାଇ ଜିନ୍ଦାବାଦ ଜଣା ପଡ଼ୁଛି ତୁ ଭାଇରାଲ କରୁନୁ ହଉ ହେଲା ଭିଡ଼ିଓ ପୁରା पेटवालों को जहाँ देखा हाँ हेलो मस्ती पूरा फुल मस्ती आज